ମୁକିମ୍ ଜଣେ ଶିକ୍ଷିତ ଲୋକ, ଇଞ୍ଜିନିୟର, ପଇସା ଅଛି, କିନ୍ତୁ ଗୋଟେ ଦଳରୁ ଠିଆ ହେଇଛି ମାନେ ଦଳକୁ ସମ୍ମାନ ଦେବା କଥା। ସେ ଭୋଟ ଯେତେବେଳେ ଟିକେଟ ନେଲେ କହିଲନି ମାଟି, ତେଣୁ ମୁଁ ଆଉ ସିଆଡ଼େ ଯିବାକୁ ଚାହୁଁନି। ସେ ଗୋଟେ ସାନ ଭାଇ, ତା ଇଚ୍ଛା ଯାହା ସେଇଆ କରୁ। ଆଏ ଶୁଣ, ତମେ ଯେତେ ଯାହା କର ଡିସିପ୍ଲିନ, ଗୋଟେ ଲାଇନ୍ରେ ଯଦି ରହିବ ଗୋଟେ ଦଳରେ, ଦୁଃଖ ସୁଖ ଖରାପ, ଆମର କ'ଣ ବେଳା ଖରାପ ପଡ଼ୁନି? ଆମେ କ'ଣ ହାରିନୁ? ଆମକୁ କ'ଣ ଦଳ ସବୁଠି ସମ୍ମାନ ଦେଉଛି? ଆମେ ଦଳ ପାଇଁ ଯାହା କାମ କରୁ, ଏ ଦଳ ନେତା କରନ୍ତି, ହଁ, ଦଳ ପାଇଁ ଯେଉଁ କାମ ଆମେ କରୁ 18 ଘଣ୍ଟା ଦିନକୁ, ଉଠିଲା ବେଳଠୁ ଫେରେ ଶୋଇଲା ପର୍ଯ୍ୟନ୍ତ, ଆମକୁ କ'ଣ ଦଳ ଧୋକା ଦେଉନି? ଏହା ବୋଲି ଆମେ ଦଳକୁ ଛାଡ଼ି ପଳେଇବୁ? ଦଳକୁ ଛାଡ଼ି ଅନ୍ୟକୁ ଭୋଟ ଦେଇଦେବୁ? ନା, ହେଇଯିବ, ଜିତିଯିବୁ, ଆମେ ସିମ୍ପାଥି ଭୋଟ ଜିତିଯିବୁ। ପୁରୁଣା କଂଗ୍ରେସ ଲୋକ ସବୁ ଆମେ ଏକାଠି ହେଇଗଲୁଣି। ତାପରେ ଏଇ ଯେଉଁ ଆମର ହୁଏ ନିରଞ୍ଜନ ଥିଲା ବେଳେ, ଯଦି ଜୟଦେବ ଗୋଟା ଆଡ଼େ ମୁହଁ, ତାହେଲେ ଇଏ ରାମଖୁଟିଆର ଗୋଟେ ମୁହଁ, ଯଦି ଶରତ ରାଉତର ଗୋଟେ ମୁହଁ, ଏଇନା ଆମେ ଗୋଟେ ମୁହଁରେ ଅଛୁ, ରାହୁଲ ଗାନ୍ଧୀ ମୁହଁରେ। ତା ରାଲିରେ ଯେଉଁ ଲୋକ ହେଉଛନ୍ତି ସମସ୍ତେ ଆମେ ଛତର ଛାର, ଏଠି ଶରତ, ସେଠି ରାହୁଲ, ଜାତୀୟ ଚିହ୍ନ ହାତ ମାଡ଼ି ଚାଲ, ଜିତିବୁ ଆମେ।